ଆଜି ଆମେ ଶୁଣିବା ଠେକୁଆ ଓ କଇଁଚ କାହାଣୀ। ବଣ ଭିତରେ ଗୋଟିଏ ଠେକୁଆ ରହୁଥିଲା। ସେ ଝରଣାକୁ ପାଣି ପିଇବାକୁ ଯାଉଥିଲା। ସେ ଝରଣାରେ ଗୋଟିଏ କଇଁଚ ରହୁଥିଲା। କଇଁଚ ଓ ଠେକୁଆ ଦୁହେଁ ସାଙ୍ଗ ହୋଇ ଖେଳୁଥିଲେ। ଠେକୁଆ ଖୁବ୍ ଜୋରରେ ଦୌଡ଼ି ପାରୁଥିଲା, କଇଁଚ ଧୀରେ ଧୀରେ ଚାଲୁଥିଲା। ତେଣୁ ଠେକୁଆ ମନେ ମନେ ଭାବିଲା ନିଜକୁ ସବୁବେଳେ ବଡ଼ ବୋଲି। ଦିନେ ଠେକୁଆ କହିଲା, "ସଙ୍ଗାତ, ଆଜି ଆମେ ଦୌଡ଼ା ଦୌଡ଼ି ଖେଳ ଖେଳିବା। ଆଗରେ ଗୋଟିଏ ତାଳ ଗଛ ଦେଖାଯାଉଛି। ତାକୁ ଆଗ ଯେ ଛୁଇଁ ପାରିବ, ସେ ଜିତିବ।" ଠେକୁଆ କଥାରେ କଇଁଚ ରାଜି ହେଲା। ଦୁହିଁଙ୍କ ମଧ୍ୟରେ ଦୌଡ଼ ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ କିଛି ଦୂର ଦୌଡ଼ିଗଲା। ତାପରେ ପଛକୁ ଚାହିଁ ଦେଖିଲା, କଇଁଚ ବହୁତ ପଛରେ ପଡ଼ିଛି। ସେ ମନେ ମନେ ଭାବିଲା, କଇଁଚ ତ ଖୁବ୍ ଧୀରେ ଧୀରେ ଚାଲୁଛି। ମୁଁ କିଛି ସମୟ ଗଛ ଛାଇରେ ବସି ପଡ଼େ, ତାପରେ ଏକା ଦୌଡ଼ରେ ଯାଇ ତାଳ ଗଛ ପାଖରେ ଆଗରେ ଯାଇ ପହଞ୍ଚିଯିବି। ଠେକୁଆ ଏହି କଥା ଭାବି ଗଛ ଛାଇରେ ବସି ପଡ଼ିଲା। ଥଣ୍ଡା ପବନ ବହୁଥିଲା। ଠେକୁଆକୁ ଟିକିଏ ନିଦ ଲାଗିଲା। ସେ ଶୋଉ ଶୋଉ ଶୋଇପଡ଼ିଲା। କଇଁଚ ଧୀରେ ଧୀରେ ଚାଲିଥାଏ। ସେ କେଉଁଠି ହେଲେ ଠେକୁଆ ପରି ଅଟକିଲା ନାହିଁ। କେତେବେଳ ପରେ ଠେକୁଆର ନିଦ ଭାଙ୍ଗିଲା। ସେ ପଛକୁ ଚାହିଁ ଦେଖିଲା, କଇଁଚ ନାହିଁ। ଠେକୁଆ ଧଡ଼ପଡ଼ ହୋଇ ଉଠି ଆଗକୁ ଧାଇଁଲା। ଠେକୁଆ ସିନା ଜୋରରେ ଦୌଡ଼ିଲା, ହେଲେ ପାରିଲା ନାହିଁ। ସେତିକି ବେଳକୁ କଇଁଚ ତାଳ ଗଛ ପାଖରେ ପହଞ୍ଚି ସାରିଥିଲା। ଏଇ ଖେଳରେ କିଏ ଜିତିଲା? କଇଁଚ। ଖେଳରେ ଠେକୁଆ ହାରିଗଲା। ଗପ ଆମେ ଶୁଣିଲେ, ତାଳିଟିଏ ଦେବା।